शांति। आज 8/2/2025 साकार महावाक्य। मिठे बच्चे, तुम्हें ईश्वरीय सेवाधारी माने प्रकृत सेल्वेशन आर्मी अर्थात धार्मिक सुरक्षा प्रदानकारी सैनिक अट। तुमको समस्त को शांतिर सुरक्षा देवाकू हेबो। प्रश्न, तुम मानकू जदि केही शांतिर सेल्वेशन मागुछंती तेबे तांको कौन बुझाइबा उचित? उत्तर, तांको कुह बाबा कहउछंती कौन तुमर एठारे ही शांति दरकार? ଏହା ଶାନ୍ତିଧାମ ତ ନୁହେଁ। ଶାନ୍ତି ତ ଶାନ୍ତିଧାମରେ ହିଁ ମିଳିପାରିବ, ଯାହାକୁ ବ୍ରହ୍ମଲୋକ କୁହାଯାଉଛି। ଆତ୍ମାର ଯେତେବେଳେ ଶରୀର ନଥାଏ ସେତେବେଳେ ସେ ଶାନ୍ତିରେ ଥାଏ। ସତ୍ୟଯୁଗରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଅଛି। ସ୍ୱୟଂ ପରମପିତା ଶିବ ବାବା ହିଁ ଆସି ବର୍ତ୍ତମାନ ଏହି ସମ୍ପତ୍ତି ଦେଉଛନ୍ତି। ତେଣୁ ତୁମେମାନେ ବାବାଙ୍କୁ ମନେ ପକାଅ। ଓମ୍ ଶାନ୍ତି। ଆତ୍ମାର ପିତା ବସି ଆତ୍ମାମାନଙ୍କୁ ବୁଝାଉଛନ୍ତି, ସମସ୍ତ ମନୁଷ୍ୟ ଏକଥା ଜାଣିଛନ୍ତି ଯେ ମୋ ଭିତରେ ଆତ୍ମା ଅଛି। ତେଣୁ ଜୀବ ଆତ୍ମା କହୁଛନ୍ତି ନା, ପ୍ରଥମେ ଆମେ ଆତ୍ମା, ପଛରେ ଏହି ଶରୀର ମିଳୁଛି। କେହି ମଧ୍ୟ ନିଜର ଆତ୍ମାକୁ ଦେଖି ନାହାନ୍ତି, କେବଳ ଏତିକି ଜାଣୁଛନ୍ତି ଯେ ମୁଁ ହେଉଛି ଆତ୍ମା। ଯେପରି ଆତ୍ମାକୁ ଜାଣିଛନ୍ତି, ଦେଖି ନାହାନ୍ତି, ସେହିପରି ପରମପିତା ପରମାତ୍ମାଙ୍କ ନିମନ୍ତେ ମଧ୍ୟ କହୁଛନ୍ତି ପରମାତ୍ମା ଅର୍ଥାତ୍ ପରମ ଆତ୍ମା। କିନ୍ତୁ ତାଙ୍କୁ ଦେଖି ନାହାନ୍ତି, ନା ନିଜକୁ ନା ବାବାଙ୍କୁ ଦେଖୁଛନ୍ତି। କହୁଛନ୍ତି ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି, କିନ୍ତୁ ଯଥାର୍ଥ ରୂପେ ଜାଣିନାହାନ୍ତି। ସମସ୍ତେ 84 ଲକ୍ଷ ଯୋନି ମଧ୍ୟ କହିଥାନ୍ତି। ବାସ୍ତବରେ ଏହା 84 ଜନ୍ମ ଅଟେ। କିନ୍ତୁ ଏ କଥା ମଧ୍ୟ ଜାଣିନାହାନ୍ତି ଯେ କେଉଁ ଆତ୍ମାମାନେ କେତେ ଜନ୍ମ ନେଉଛନ୍ତି। ଆତ୍ମା ବାବାଙ୍କୁ ଡାକୁଛି, କିନ୍ତୁ ନା ବାବାଙ୍କୁ ଦେଖିଛି ନା ଯଥାର୍ଥ ରୀତି ଜାଣିଛି। ପ୍ରଥମେ ତ ନିଜ ଆତ୍ମାକୁ ଯଥାର୍ଥ ରୂପେ ଜାଣିବାକୁ ହେବ, ତେବେ ଯାଇ ବାବାଙ୍କୁ ଜାଣିପାରିବ। ଯଦି ନିଜକୁ ହିଁ ଜାଣିନାହାନ୍ତି ତେବେ ବୁଝାଇବେ କ'ଣ? ଏହାକୁ କୁହାଯାଏ ସେଲ୍ଫ ରିଏଲାଇଜ୍ କରିବା ଅର୍ଥାତ୍ ଆତ୍ମା ଅନୁଭୂତି କରିବା। ଏହା କେବଳ ବାବାଙ୍କ ବିନା ଅନ୍ୟ କେହି କରାଇପାରିବେ ନାହିଁ। ଆତ୍ମା କ'ଣ, କିପରି ଏବଂ କେଉଁଠୁ ଆସୁଛି, କିପରି ଜନ୍ମ ନେଉଛି, କିପରି ଏତେ ଛୋଟ ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି, ଏକଥା କେହି ମଧ୍ୟ ଜାଣିନାହାନ୍ତି। ନିଜକୁ ହିଁ ଜାଣିନାହାନ୍ତି, ତେଣୁ ବାବାଙ୍କୁ ମଧ୍ୟ ଜାଣିପାରୁନାହାନ୍ତି। ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ ମନୁଷ୍ୟର ପଦ ଅଟେ ନା? ଏମାନେ ଏହି ପଦ କିପରି ପାଇଛନ୍ତି, ଏକଥା କେହି ମଧ୍ୟ ଜାଣିନାହାନ୍ତି। ମନୁଷ୍ୟମାନେ ହିଁ ଏକଥା ଜାଣିବା ଦରକାର ନା? କହୁଛନ୍ତି ଏମାନେ ବୈକୁଣ୍ଠର ମାଲିକ ଥିଲେ, କିନ୍ତୁ ଏହି ମାଲିକପଣ ପ୍ରାପ୍ତ କଲେ କିପରି, ପୁଣି କୁଆଡ଼େ ଗଲେ, କିଛି ହେଲେ ମଧ୍ୟ ଜାଣିନାହାନ୍ତି। ଏବେ ତୁମେମାନେ ତ ସବୁକିଛି ଜାଣିଛ, ଆଗରୁ କିଛି ହେଲେ ଜାଣିନଥିଲ। ଯେପରି ପିଲାମାନେ ପୂର୍ବରୁ କ'ଣ ଜାଣିଥାଏ ଯେ ବାରିଷ୍ଟର ପଦ କ'ଣ, ପଢ଼ି ପଢ଼ି ବାରିଷ୍ଟର ହୋଇଯାଆନ୍ତି। ତେଣୁ ଏ ଲକ୍ଷ୍ମୀ ନାରାୟଣ ମଧ୍ୟ ଏହି ରାଜଯୋଗର ପାଠ ପଢ଼ି ହୋଇଛନ୍ତି। ବାରିଷ୍ଟରୀ, ଡାକ୍ତରୀ ଆଦି ସବୁର ବହି ରହିଥାଏ ନା? ଲକ୍ଷ୍ମୀ ନାରାୟଣ ହେବାର ବହି ହେଉଛି ଗୀତା। ପୁଣି ତାହା ମଧ୍ୟ କିଏ ଶୁଣାଉଛନ୍ତି? ରାଜଯୋଗ କିଏ ଶିଖାଉଛନ୍ତି? ଏକଥା କେହି ଜାଣିନାହାନ୍ତି। ସେ ଗୀତାରେ ନାମ ବଦଳାଇ ଦେଇଛନ୍ତି, ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଶିବ ବାବା ହିଁ ଆସି ତୁମକୁ କୃଷ୍ଣପୁରୀର ମାଲିକ କରୁଛନ୍ତି। କୃଷ୍ଣ ସ୍ୱର୍ଗର ମାଲିକ ଥିଲେ ନା, କିନ୍ତୁ ସ୍ୱର୍ଗକୁ ମଧ୍ୟ କେହି ଜାଣିନାହାନ୍ତି। ନଚେତ କାହିଁକି କହିଥାନ୍ତେ ଯେ କୃଷ୍ଣ ଦ୍ୱାପରରେ ଗୀତା ଶୁଣାଇଥିଲେ? କୃଷ୍ଣକୁ ଦ୍ୱାପର ଯୁଗକୁ ନେଇ ଯାଇଛନ୍ତି, ଲକ୍ଷ୍ମୀ ନାରାୟଣକୁ ସତ୍ୟ ଯୁଗକୁ, ରାମକୁ ତ୍ରେତା ଯୁଗକୁ ନେଇଯାଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟରେ ଉପଦ୍ରବ ଆଦି ଦେଖାଉନାହାନ୍ତି। କୃଷ୍ଣଙ୍କ ରାଜ୍ୟରେ କଂସ, ରାମଙ୍କ ରାଜ୍ୟରେ ରାବଣ ଆଦି ଦେଖାଇଛନ୍ତି। ଏକଥା କେହି ଜାଣିନାହାନ୍ତି ଯେ ରାଧାକୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛ। ବିଲକୁଲ ହିଁ ଅଜ୍ଞାନ ଅନ୍ଧକାରରେ ବୁଡ଼ି ରହିଛନ୍ତି। ଅଜ୍ଞାନକୁ ଅନ୍ଧକାର ବୋଲି କୁହାଯାଏ, ଜ୍ଞାନକୁ ଆଲୋକ ବୋଲି କୁହାଯାଉଛି। ଏବେ ଦୁନିଆକୁ ଆଲୋକିତ କିଏ କରାଉଛନ୍ତି? ସେ ହେଉଛନ୍ତି ବାବା। ଜ୍ଞାନକୁ ଦିନ, ଭକ୍ତିକୁ ରାତି କୁହାଯାଏ। ଏବେ ତୁମେମାନେ ଜାଣୁଛ, ଏହି ଭକ୍ତିମାର୍ଗ ମଧ୍ୟ ଜନ୍ମ ଜନ୍ମାନ୍ତର ପରିଚାଳିତ ହୋଇ ଆସୁଛି। ଭକ୍ତି ଦ୍ୱାରା ଜନ୍ମ ଜନ୍ମାନ୍ତର ତଳକୁ ଓହ୍ଲାଇ ଆସୁଛୁ। କଳା କମ୍ ହୋଇ ଚାଲିଛି। ନୂଆ ଘର ତିଆରି ହେବା ପରେ ପୁଣି ଦିନକୁ ଦିନ ତାର ଆୟୁଷ କମ୍ ହୋଇଯାଏ। ଚାରି ଭାଗରୁ 3 ଭାଗ ପୁରୁଣା ହୋଇଗଲେ ତାକୁ ପୁରୁଣା ହିଁ କୁହାଯିବ। ପିଲାମାନଙ୍କର ପ୍ରଥମେ ଏହି ନିଶ୍ଚୟ ହେବା ଉଚିତ ଯେ ଇଏ ସମସ୍ତଙ୍କର ପିତା ଅଟନ୍ତି, ଯିଏକି ସମସ୍ତଙ୍କର ସଦ୍ଗତି କରୁଛନ୍ତି, ସମସ୍ତଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ସମସ୍ତଙ୍କୁ ସିଏ ମୁକ୍ତିଧାମ ନେଇଯିବେ। ତୁମମାନଙ୍କ ପାଖରେ ଲକ୍ଷ୍ୟ ରହିଛି,
ତୁମେମାନେ ଏହି ପାଠ ପଢ଼ି ସାରିବା ପରେ ସତ୍ୟଯୁଗରେ ନିଜ ଗଦି ଉପରେ ବସିବ। ବାକି ସମସ୍ତ ଆତ୍ମାକୁ ବାବା ମୁକ୍ତିଧାମକୁ ନେଇଯିବେ। ଚକ୍ର ବିଷୟରେ ଯେତେବେଳେ ବୁଝାଉଛ ତେବେ ସେଥିରେ ଦେଖାଉଛ ଯେ ସତ୍ୟଯୁଗରେ ବର୍ତ୍ତମାନର ଅନେକ ଧର୍ମ ରହିବ ନାହିଁ। ସେହି ସମୟରେ ଏହି ଆତ୍ମାମାନେ ନିରାକାରୀ ଦୁନିଆରେ ରହିବେ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଏହି ଆକାଶ ମହାଶୂନ୍ୟ ଅଟେ। ବାୟୁକୁ ବାୟୁ, ଆକାଶକୁ ଆକାଶ ବୋଲି କୁହାଯିବ। ଏପରି ନୁହେଁ ଯେ ସମସ୍ତେ ପରମାତ୍ମା ଅଟନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଯେ ବାୟୁରେ ମଧ୍ୟ ଭଗବାନ ଅଛନ୍ତି, ଆକାଶରେ ମଧ୍ୟ ଭଗବାନ ଅଛନ୍ତି। ବର୍ତ୍ତମାନ ବାବା ବସି ସବୁ କଥା ବୁଝାଉଛନ୍ତି। ବାବାଙ୍କ ପାଖରେ ଜନ୍ମ ତ ନେଇଛ, କିନ୍ତୁ ପଢ଼ାଉଛନ୍ତି କିଏ? ବାବା ହିଁ ଆତ୍ମିକ ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି। ଭଲ ଭାବରେ ପାଠ ପଢ଼ି ସମ୍ପୂର୍ଣ୍ଣ ହୋଇଗଲେ ପୁଣି ସାଥିରେ ନେଇଯିବେ। ପୁନର୍ବାର ତୁମେମାନେ ଅଭିନୟ କରିବାକୁ ଆସିବ। ସତ୍ୟଯୁଗରେ ପ୍ରଥମେ ପ୍ରଥମେ ତୁମେମାନେ ହିଁ ଆସିଥିଲେ। ଏବେ ପୁଣି ସବୁ ଜନ୍ମର ଅନ୍ତିମ ସମୟରେ ଆସି ପହଞ୍ଚିଛ। ପୁଣି ପ୍ରଥମରୁ ଆସିବ। ବର୍ତ୍ତମାନ ବାବା କହୁଛନ୍ତି ଦୌଡ଼ ପ୍ରତିଯୋଗିତା କର। ଭଲ ଭାବରେ ବାବାଙ୍କୁ ମନେ ପକାଅ। ଅନ୍ୟମାନଙ୍କୁ ମଧ୍ୟ ଏହି ପାଠ ପଢ଼ାଇବାକୁ ପଡ଼ିବ, ନଚେତ ଏତେ ଜଣଙ୍କୁ କିଏ ପଢ଼ାଇବ? ବାବାଙ୍କର ସହଯୋଗୀ ନିଶ୍ଚିତ ହେବ ନା। ଈଶ୍ୱରୀୟ ସେବାଧାରୀ ବୋଲି ନାମ ମଧ୍ୟ ରହିଛି ନା। ଇଂରାଜୀରେ ସେଲଭେସନ୍ ଆର୍ମି ବୋଲି କୁହାଯାଏ। ତେବେ କେଉଁ ସୁରକ୍ଷା ଦରକାର? ସମସ୍ତେ କହୁଛନ୍ତି ଶାନ୍ତିର ସୁରକ୍ଷା ଦରକାର। ବାକି ଦୁନିଆରେ ସେମାନେ କ'ଣ ଶାନ୍ତିର ସୁରକ୍ଷା ଦେଉଛନ୍ତି? ଯେଉଁମାନେ ଶାନ୍ତିର ସୁରକ୍ଷା ମାଗୁଛନ୍ତି ତାଙ୍କୁ କୁହ, ବାବା କହୁଛନ୍ତି ତୁମର କ'ଣ ଏବେ ଏହିଠାରେ ହିଁ ଶାନ୍ତି ଦରକାର? ଏହା କୌଣସି ଶାନ୍ତିଧାମ ନୁହେଁ। ପ୍ରକୃତ ଶାନ୍ତି ତ ଶାନ୍ତିଧାମରେ ହିଁ ମିଳିପାରିବ, ଯାହାକୁ ବ୍ରହ୍ମଲୋକ ବୋଲି କୁହାଯାଉଛି। ଆତ୍ମା ଯେତେବେଳେ ଶରୀର ନଥାଏ ସେ ସେତେବେଳେ ଶାନ୍ତିରେ ରହିଥାଏ। ବାବା ହିଁ ଆସି ଏହି ସମ୍ପତ୍ତି ଦେଉଛନ୍ତି ତୁମ ପାଖରେ ବୁଝାଇବା ନିମନ୍ତେ ଭଲ ଉପାୟ ରହିବା ଦରକାର। ପ୍ରଦର୍ଶନୀରେ ଯଦି ତୁମେମାନେ ଠିଆ ହୋଇ ସମସ୍ତଙ୍କ କଥା ଶୁଣିବ ତେବେ ଅନେକଙ୍କର ଭୁଲ ବାହାର କରିପାରିବ। କାହିଁକି ନା ବୁଝାଇବା ନିମନ୍ତେ କ୍ରମାନୁସାରେ ଅଛନ୍ତି ନା। ସମସ୍ତେ ଯଦି ଏକରସ ହୋଇଥାନ୍ତେ, ବ୍ରାହ୍ମଣୀ ଏପରି କାହିଁକି ଲେଖୁଛନ୍ତି ଯେ ଅମୁକ ଆସି ଭାଷଣ କରନ୍ତୁ? ଆରେ ତୁମେ ମଧ୍ୟ ବ୍ରାହ୍ମଣ ଅଟ ନା। ବାବା ଅମୁକ ମୋ ଠାରୁ ହୁସିଆର ଅଟେ। ବୁଦ୍ଧିମାନ ମନୁଷ୍ୟ ହିଁ ଉଚ୍ଚ ପଦର ଅଧିକାରୀ ହୋଇଥାନ୍ତି ନା। କର୍ମାନୁସାରେ ତ ରହିଛନ୍ତି ନା। ଯେତେବେଳେ ପରୀକ୍ଷାର ଫଳାଫଳ ବାହାରିବ, ତୁମମାନଙ୍କୁ ସ୍ୱତଃ ସାକ୍ଷାତକାର ହେବ। ସେତେବେଳେ ବୁଝିପାରିବ ଯେ ଆମେ ତ ଶ୍ରୀମତ ପାଳନ କରିନଥିଲୁ। ବାବା କହୁଛନ୍ତି କୌଣସି ବିକର୍ମ କର ନାହିଁ। ଦେହଧାରୀଙ୍କ ପ୍ରତି ଆକର୍ଷଣ ରଖ ନାହିଁ। ଏହା ତ ପାଞ୍ଚ ତତ୍ତ୍ୱରେ ତିଆରି ହୋଇଥିବା ଶରୀର ଅଟେ ନା। ପାଞ୍ଚ ତତ୍ତ୍ୱକୁ କ'ଣ ପୂଜା କରାଯାଏ ନା ସ୍ମରଣ କରାଯାଏ କି? ଯଦିଓ ଏହି ଆଖି ଦ୍ୱାରା ସବୁକିଛି ଦେଖୁଛ, କିନ୍ତୁ ସ୍ମରଣ ଏକମାତ୍ର ବାବାଙ୍କୁ ହିଁ କର। ବର୍ତ୍ତମାନ ଆତ୍ମାକୁ ଜ୍ଞାନ ମିଳିଛି। ଏବେ ଆମକୁ ଘରକୁ ଯିବାକୁ ହେବ। ପୁଣି ବୈକୁଣ୍ଠକୁ ଆସିବୁ। ଆତ୍ମାକୁ ଅନୁଭବ କରିପାରିବ, ଦେଖିପାରିବ ନାହିଁ। ସେହିପରି ଇଏ ବ୍ରହ୍ମାବାବା ମଧ୍ୟ ଅନୁଭବ କରିପାରୁଛନ୍ତି। ହଁ, ଦିବ୍ୟ ଦୃଷ୍ଟି ଦ୍ୱାରା ନିଜ ଆତ୍ମାର ଘର ଅଥବା ସ୍ୱର୍ଗକୁ ଦେଖିପାରିବ। ବାବା କହୁଛନ୍ତି ପିଲାମାନେ ମନ୍ମନା ଭବ, ମଧ୍ୟାଜି ଭବ, ଅର୍ଥାତ୍ ବାବାଙ୍କୁ ଏବଂ ବିଷ୍ଣୁପୁରୀକୁ ମନେ ପକାଅ। ଏହା ହିଁ ତୁମର ଲକ୍ଷ୍ୟ ଅଟେ। ପିଲାମାନେ ଜାଣିଛନ୍ତି ଆମକୁ ଏବେ ସ୍ୱର୍ଗକୁ ଯିବାକୁ ହେବ। ବାକି ସମସ୍ତେ ମୁକ୍ତିଧାମକୁ ଯିବେ। ସମସ୍ତେ ତ ସତ୍ୟଯୁଗକୁ ଯାଇପାରିବେ ନାହିଁ। ତୁମର ହେଉଛି ଦେବତା ଧର୍ମ। ଏହା ମନୁଷ୍ୟମାନଙ୍କର ଧର୍ମ ହୋଇଗଲା। ବ୍ରହ୍ମଲୋକରେ ତ ମନୁଷ୍ୟମାନେ ରୁହନ୍ତି ନାହିଁ ନା। ଏଠାରେ ହିଁ କେବଳ ମନୁଷ୍ୟ ସୃଷ୍ଟି ରହିଛି। ମନୁଷ୍ୟ ହିଁ ତମ ପ୍ରଧାନ ଏବଂ ପୁଣି ସତୋପ୍ରଧାନ ହେଉଛନ୍ତି। ତୁମେ ପୂର୍ବରୁ ଶୂଦ୍ରବର୍ଣ୍ଣରେ ଥିଲ, ଏବେ ବ୍ରାହ୍ମଣ ବର୍ଣ୍ଣରେ ହୋଇଛ। ଏହି ବର୍ଣ୍ଣ କେବଳ ଭାରତବାସୀମାନଙ୍କର ଅଟେ। ଅନ୍ୟ କୌଣସି ଧର୍ମକୁ ଏପରି ବ୍ରାହ୍ମଣବଂଶୀ, ସୂର୍ଯ୍ୟବଂଶୀ କୁହାଯିବ ନାହିଁ। ବର୍ତ୍ତମାନ ସମୟରେ ସମସ୍ତେ ଶୂଦ୍ରବର୍ଣ୍ଣର ଅଟନ୍ତି। ସମସ୍ତଙ୍କର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ତୁମେମାନେ ତମ ପ୍ରଧାନ ହୋଇଯାଇଛ, ତେଣୁ ସାରା ବୃକ୍ଷ ମଧ୍ୟ ଜୀର୍ଣ୍ଣଶୀର୍ଣ୍ଣ ଅର୍ଥାତ୍ ତମ ପ୍ରଧାନ ହୋଇଯାଇଛି। ପୁଣି କ'ଣ ସାରା ବୃକ୍ଷ ସତୋପ୍ରଧାନ ହୋଇଯିବ? ସତୋପ୍ରଧାନ ନୂଆ ବୃକ୍ଷରେ କେବଳ ଦେବୀ ଦେବତା ଧର୍ମାଲମ୍ବୀ ହିଁ ରହିବେ। ପୁଣି ତୁମେମାନେ ସୂର୍ଯ୍ୟବଂଶୀରୁ ଚନ୍ଦ୍ରବଂଶୀ ହୋଇଯିବ। ପୁନର୍ଜନ୍ମ ତ ନେଉଛ ନା। ପୁଣି ବୈଶ୍ୟ, ଶୂଦ୍ରବଂଶୀ, ଏସବୁ ନୂଆ କଥା ଅଟେ। ଆମକୁ ଜ୍ଞାନର ସାଗର ହିଁ ପାଠ ପଢ଼ାଉଛନ୍ତି। ସେ ହିଁ ଏକମାତ୍ର ପତିତପାବନ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ବାବା କହୁଛନ୍ତି ମୁଁ ତୁମକୁ ଜ୍ଞାନ ଦେଉଛି। ତୁମେମାନେ ଦେବୀ ଦେବତା ହେବା ପରେ ଏହି ଜ୍ଞାନ ଆଉ ରହିବ ନାହିଁ। କାରଣ ଅଜ୍ଞାନୀମାନଙ୍କୁ ହିଁ ଜ୍ଞାନ ଦିଆଯାଇଥାଏ। ଦୁନିଆରେ ସମସ୍ତ ମନୁଷ୍ୟ ଏବେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ତୁମେ ଆଲୋକରେ ଅଛ। ଏହାଙ୍କର 84 ଜନ୍ମର କାହାଣୀକୁ କେବଳ ତୁମେମାନେ ହିଁ ଜାଣିଛ। ଏବେ ତୁମମାନଙ୍କ ପାଖରେ ସମସ୍ତ ଜ୍ଞାନ ଅଛି। ମନୁଷ୍ୟମାନେ ତ କହିଦେଉଛନ୍ତି ଭଗବାନ ଏହି ସୃଷ୍ଟି
କାହିଁକି ରଚନା କରିଛନ୍ତି? କ'ଣ ଆମକୁ ମୋକ୍ଷ ମିଳିପାରିବ ନାହିଁ? ଆରେ ଏହା ତ ପୂର୍ବ ପ୍ରସ୍ତୁତ ଖେଳ ଅଟେ, ଅନାଦି ଡ୍ରାମା ଅଟେ ନା। ତୁମେମାନେ ଜାଣୁଛ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଅନ୍ୟ ଏକ ଶରୀର ନେଉଛି। ଏଥିରେ ଚିନ୍ତା କରିବାର କ'ଣ ଆବଶ୍ୟକତା ଅଛି? ସେହି ଆତ୍ମା ଆସି ନିଜର ଦ୍ୱିତୀୟ ଅଭିନୟ ଆରମ୍ଭ କରୁଛି। ମନୁଷ୍ୟ ହଜିଥିବା ଜିନିଷ ପାଇବା ପାଇଁ ହିଁ କାନ୍ଦିଥାନ୍ତି। ପୁଣି ଥରେ ତ ସେ ଜିନିଷ ମିଳିବ ନାହିଁ, କିନ୍ତୁ କାନ୍ଦିବାରେ ବି ଲାଭ ଅଛି। ଏବେ ତୁମ ସମସ୍ତଙ୍କୁ ମୋହଜିତ ହେବାକୁ ପଡ଼ିବ। କାନ୍ଦିବାରେ କି ଲାଭ ଅଛି? ପୁଣି ଥରେ ତ ଜିନିଷ ମିଳିବ ନାହିଁ। ମନୁଷ୍ୟ ହଜିଥିବା ଜିନିଷ ପାଇବା ପାଇଁ ହିଁ କାନ୍ଦିଥାନ୍ତି। ପୁଣି ଥରେ ତ ସେ ଜିନିଷ ମିଳିବ ନାହିଁ, ତେଣୁ କାନ୍ଦିବାରେ କି ଲାଭ ଅଛି? ଏବେ ତୁମ ସମସ୍ତଙ୍କୁ ମୋହଜିତ ହେବାକୁ ପଡ଼ିବ। ଏହି କବରସ୍ଥାନରେ କ'ଣ ମୋହ ରଖିବ? ଏଥିରେ ଦୁଃଖ ହିଁ ଦୁଃଖ ରହିଛି। ଆଜି ଛୋଟ ପିଲା ହୋଇଛନ୍ତି, କାଲି ପିଲା ବଡ଼ ହୋଇ ଏପରି ହୋଇଯାଇଛନ୍ତି ଯେ ବାପାର ପଗଡ଼ି ଓହ୍ଲାଇବାରେ ମଧ୍ୟ ବିଳମ୍ବ କରୁନାହାନ୍ତି। ବାପ ସହିତ ମଧ୍ୟ ଲଢ଼େଇ କରିଥାନ୍ତି। ଏହାକୁ ନିର୍ଦ୍ଧନମାନଙ୍କର ଅର୍ଥାତ୍ ମୁରବିହୀନ ଦୁନିଆ ବୋଲି କୁହାଯାଉଛି। କେହି ହେଲେ ବିଦ୍ୱାନ ପଣ୍ଡିତ ନାହାନ୍ତି ଯିଏକି ଶିକ୍ଷା ଦେବେ। ବାବା ଯେତେବେଳେ ଏପରି ଅବସ୍ଥା ଦେଖୁଛନ୍ତି, ତେବେ ଧନୀ କରାଇବା ପାଇଁ ଆସୁଛନ୍ତି। ବାବା ହିଁ ଆସି ସମସ୍ତଙ୍କୁ ଧନୀ କରୁଛନ୍ତି। ଧନୀ ଆସି ସମସ୍ତଙ୍କର ଝଗଡ଼ା ସମାଧାନ କରୁଛନ୍ତି। ସତ୍ୟ ଯୁଗରେ କୌଣସି ଝଗଡ଼ା ହେବ ନାହିଁ। ସାରା ଦୁନିଆର ଝଗଡ଼ା ତୁଟାଇ ଦେଉଛନ୍ତି। ପୁଣି ଜୟ ଜୟକାର ହୋଇଯାଉଛି। ଏଠାରେ ଅଧିକ ସଂଖ୍ୟାରେ ମାତାମାନେ ଅଛନ୍ତି। ପୁରୁଷମାନେ ମାତାମାନଙ୍କୁ ଦାସୀ ବୋଲି ମଧ୍ୟ ଭାବୁଛନ୍ତି। ହାତଗଣ୍ଠି ପକାଇବା ସମୟରେ କହିଥାନ୍ତି, ତୁମର ସ୍ୱାମୀ ହିଁ ଈଶ୍ୱର, ଗୁରୁ ଆଦି ସବୁକିଛି ଅଟନ୍ତି। ପ୍ରଥମେ ଶ୍ରୀମାନ, ପୁଣି ପରେ ଶ୍ରୀମତୀ ରହିଛି। ବର୍ତ୍ତମାନ ବାବା ଆସି ମାତାମାନଙ୍କୁ ଆଗରେ ରଖିଛନ୍ତି। ତୁମମାନଙ୍କ ଉପରେ କେହି ବିଜୟ ପ୍ରାପ୍ତ କରିପାରିବେ ନାହିଁ। ତୁମକୁ ବାବା ସବୁ ନିୟମ ଶିଖାଉଛନ୍ତି। ମୋହଜିତ ରାଜାଙ୍କର ଗୋଟିଏ କଥା ଅଛି, ଏସବୁ ମନଗଢ଼ା କାହାଣୀ ଅଟେ। ସତ୍ୟ ଯୁଗରେ ତ ଅକାଳ ମୃତ୍ୟୁ ହୋଇନଥାଏ। ଉଚିତ ସମୟରେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ଶରୀର ନେବେ। ସାକ୍ଷାତକାର ହେବ। ବର୍ତ୍ତମାନ ଏହି ଶରୀର ବୃଦ୍ଧ ହୋଇଗଲାଣି, ପୁଣି ନୂଆ ଶରୀର ନେବାକୁ ହେବ। ତୁମେମାନେ ଯାଇ ପୁଣି ଛୋଟ ପିଲା ହେବ। ଖୁସି ଖୁସିରେ ଶରୀର ନେବ। ଏଠାରେ ତ ଯେତେ ବୁଢ଼ା ଅଥବା ରୋଗୀ ହୋଇଥାନ୍ତୁ, ଜାଣିଥାନ୍ତି ଯେ ଏହି ଶରୀର ଛାଡ଼ିଦେଲେ ଭଲ ହେବ, ତଥାପି ମଧ୍ୟ ମୃତ୍ୟୁ ସମୟରେ ନିଶ୍ଚିତ ଭାବରେ କାନ୍ଦନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ତୁମେମାନେ ଏପରି ଜାଗାକୁ ଯାଉଛ ଯେଉଁଠାରେ କ୍ରନ୍ଦନର କୌଣସି ନାମ ହିଁ ରହିବ ନାହିଁ। ସେଠାରେ ତ କେବଳ ଖୁସି ହିଁ ଖୁସି ରହିବ। ସେଥିପାଇଁ ତୁମେମାନେ କେତେ ଅସରନ୍ତି ବେହଦର ଖୁସିରେ ରହିବା ଉଚିତ। ଆରେ ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ଏହି ଭାରତ ଦିନେ ସାରା ବିଶ୍ୱର ମାଲିକ ଥିଲା, ଏବେ ଟୁକୁଡ଼ା ଟୁକୁଡ଼ା ହୋଇଗଲାଣି। ତୁମେମାନେ ହିଁ ପୂଜ୍ୟ ଦେବତା ଥିଲ, ପୁଣି ପୂଜାରୀ ହୋଇଯାଇଛ। ଭଗବାନ କ'ଣ ନିଜେ ପୂଜ୍ୟ, ନିଜେ ପୂଜାରୀ ହୁଅନ୍ତି କି? ଯଦି ସେ ମଧ୍ୟ ପୂଜାରୀ ହେବେ, ତେବେ ପୁଣି ତାଙ୍କୁ ପୂଜ୍ୟ କିଏ କରାଇବ? ଡ୍ରାମାରେ ବାବାଙ୍କର ପାର୍ଟ ହିଁ ଅଲଗା ରହିଛି। ସେ ହିଁ ଜ୍ଞାନର ସାଗର ଅଟନ୍ତି। ସେହି ଜଣକର ହିଁ ମହିମା ରହିଛି। ତେବେ ଜ୍ଞାନର ସାଗର କେତେବେଳେ ଆସିବେ ଏବଂ ଜ୍ଞାନ ଦେବେ, ଯାହାଦ୍ୱାରା ସଦ୍ଗତି ମିଳିବ? ନିଶ୍ଚିତ ଭାବରେ ତାଙ୍କୁ ଏଠାକୁ ଆସିବାକୁ ପଡ଼ିବ। ପ୍ରଥମେ ତ ଏହି କଥା ବୁଦ୍ଧିରେ ରଖିବାକୁ ହେବ ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ତ୍ରିମୂର୍ତ୍ତି, ସୃଷ୍ଟିଚକ୍ର ଓ କଳ୍ପବୃକ୍ଷ, ଏହା ହେଉଛି ମୁଖ୍ୟ ଚିତ୍ର। ବୃକ୍ଷକୁ ଦେଖିଲେ ତୁରନ୍ତ ବୁଝିଯିବେ ଯେ ଆମେ ତ ଅମୁକ ଧର୍ମର ଅଟୁ, ଆମେ ସତ୍ୟଯୁଗକୁ ଯାଇପାରିବୁ ନାହିଁ। ଏହି ଚକ୍ର ତ ବହୁତ ବଡ଼ ହେବା ଦରକାର। ସବୁ ଲେଖା ମଧ୍ୟ ସ୍ପଷ୍ଟ ଭାବରେ ହେବା ଉଚିତ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଦେବତା ଧର୍ମ ଅର୍ଥାତ୍ ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆର ବିନାଶ, ପୁଣି ବିଷ୍ଣୁଙ୍କ ଦ୍ୱାରା ନୂଆ ଦୁନିଆର ପାଳନ କରାଉଛନ୍ତି। ଏହି କଥା ପ୍ରମାଣିତ ହୋଇଯାଉ। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଉଭୟଙ୍କର ସଂଯୋଗ ରହିଛି ନା। ବ୍ରହ୍ମା ସରସ୍ୱତୀ ହିଁ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏହି ଆରୋହଣ କଳା ଗୋଟିଏ ଜନ୍ମରେ ହେଉଛି, ପୁଣି ଅବତରଣ କଳା ହେବା ପାଇଁ 84 ଜନ୍ମ ଲାଗୁଛି। ବର୍ତ୍ତମାନ ବାବା କହୁଛନ୍ତି, ଶାସ୍ତ୍ର ଆଦି ଠିକ୍ ନା ମୁଁ ଠିକ୍ ଅଟେ? ସତ୍ୟନାରାୟଣଙ୍କ କଥା ତ ମୁଁ ଶୁଣାଉଛି। ଏବେ ତୁମମାନଙ୍କର ନିଶ୍ଚୟ ଆସିଛି ଯେ ସତ୍ୟ ବାବାଙ୍କ ଦ୍ୱାରା ବର୍ତ୍ତମାନ ଆମେ ନରରୁ ନାରାୟଣ ହେବାକୁ ଯାଉଛି। ଏହା ମଧ୍ୟ ପ୍ରଥମ ଏବଂ ମୁଖ୍ୟ ବୁଝି ହେବାର କଥା ଅଟେ ଯେ ମନୁଷ୍ୟକୁ କେବେ ବାପା, ଶିକ୍ଷକ, ଗୁରୁ କୁହାଯିବ ନାହିଁ। ଗୁରୁଙ୍କ କ'ଣ କେବେ ବାବା ଅଥବା ଶିକ୍ଷକ କୁହାଯିବ କି? ଏଠାରେ ତ ଶିବ ବାବାଙ୍କ ପାଖରେ ଜନ୍ମ ନେଉଛ, ପୁଣି ଶିବ ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, ସାଥିରେ ମଧ୍ୟ ନେଇଯିବେ। ଏପରି କୌଣସି ମନୁଷ୍ୟ ନାହାନ୍ତି ଯାହାଙ୍କୁ ବାପ, ଶିକ୍ଷକ, ଗୁରୁ ବୋଲି କୁହାଯିବ।
एकमात्र बाबाଙ୍କୁ ହିଁ ପରମ ପିତା ବୋଲି କୁହାଯାଉଛି। ଲୌକିକ ପିତାଙ୍କୁ କେବେ ସୁପ୍ରିମ ଫାଦର ବୋଲି କୁହାଯିବ ନାହିଁ। ସେଥିପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ସିଏ ହିଁ ସମସ୍ତଙ୍କର ପିତା ଅଟନ୍ତି। ଦୁଃଖରେ ସମସ୍ତେ ତାଙ୍କୁ ମନେ ପକାଇଥାନ୍ତି। ସୁଖ ସମୟରେ କେହି ମନେ ପକାନ୍ତି ନାହିଁ, କାରଣ ସେହି ବାବା ହିଁ ଆସି ସ୍ୱର୍ଗର ମାଲିକ କରୁଛନ୍ତି। ଆଚ୍ଛା ମିଠା ମିଠା ଶିଖିଲେ ଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ ନମସ୍ତେ ନମସ୍ତେ। ମୁଖ୍ୟ ସାର 1 ନମ୍ବର, ପଞ୍ଚତତ୍ୱରେ ତିଆରି ହୋଇଥିବା ଏହି ଶରୀର ଗୁଡ଼ିକୁ ଦେଖୁଥିଲେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। କୌଣସି ବି ଦେହଧାରୀ ପ୍ରତି ମୋହ ରଖିବାର ନାହିଁ। କୌଣସି ବିକର୍ମ କରିବାର ନାହିଁ। 2 ନମ୍ବର, ଏହି ପୂର୍ବ ପ୍ରସ୍ତୁତ ଡ୍ରାମାରେ ପ୍ରତ୍ୟେକ ଆତ୍ମାର ଅନାଦି ପାର୍ଟ ରହିଛି। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରିଥାଏ। ତେଣୁ କେହି ଶରୀର ତ୍ୟାଗ କରିଦେଲେ ଚିନ୍ତା କରିବା ଉଚିତ ନୁହେଁ, ମୋହଜିତ ହେବା ଉଚିତ। ବରଦାନ। ଆଜିର ବରଦାନ, ସମ୍ପୂର୍ଣ୍ଣ ଆହୁତି ଦ୍ୱାରା ପରିବର୍ତ୍ତନ ସମାରୋହ ପାଳନ କରୁଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ସମ୍ପୂର୍ଣ୍ଣ ଆହୁତି ଦ୍ୱାରା ପରିବର୍ତ୍ତନ ସମାରୋହ ପାଳନ କରୁଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ଯେପରି କଥାରେ ଅଛି, ପ୍ରାଣ ଚାଲିଯାଉ କିନ୍ତୁ ପ୍ରତିଜ୍ଞା ଭଙ୍ଗ ନ ହେଉ। ସେହିପରି ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି, ମାୟାର ମହାବୀର ରୂପ ମଧ୍ୟ ସମ୍ମୁଖକୁ ଆସିଯାଉ, କିନ୍ତୁ ତୁମର ଶ୍ରେଷ୍ଠ ଧାରଣ ଗୁଡ଼ିକୁ ପରିବର୍ତ୍ତନ ନ ହେଉ। ସଂକଳ୍ପ ଦ୍ୱାରା ତ୍ୟାଗ କରିଥିବା ମୂଲ୍ୟହୀନ ବସ୍ତୁଗୁଡ଼ିକୁ ସଂକଳ୍ପ ଦ୍ୱାରା ମଧ୍ୟ ସ୍ୱୀକାର ନ ହେଉ। ସର୍ବଦା ନିଜର ଶ୍ରେଷ୍ଠ ସୌମାନ, ଶ୍ରେଷ୍ଠ ସ୍ଥିତି ଏବଂ ଶ୍ରେଷ୍ଠ ଜୀବନ ସମର୍ଥି ସ୍ୱରୂପ ଦ୍ୱାରା ଶ୍ରେଷ୍ଠ ପାଠଧାରୀ ହୋଇ ଶ୍ରେଷ୍ଠତାର ଖେଳ କରୁଥାଅ। ଦୁର୍ବଳତା ଗୁଡ଼ିକ ସବୁ ଖେଳ ସମାପ୍ତ ହୋଇଯାଉ। ଯେତେବେଳେ ଏହିଭଳି ସମ୍ପୂର୍ଣ୍ଣ ଆହୁତିର ସଂକଳ୍ପ ଦୃଢ଼ ହୋଇଯିବ, ସେତେବେଳେ ଯାଇ ପରିବର୍ତ୍ତନ ସମାରୋହ ହେବ। ତେଣୁ ଏହି ସମାରୋହର ତିଥିକୁ ଏବେ ସଂଗଠିତ ରୂପରେ ନିର୍ଦ୍ଧାର୍ଯ୍ୟ କର। ସ୍ଲୋଗାନ, ପ୍ରକୃତ ହୀରା ହୋଇ ନିଜର ଶ୍ରେଷ୍ଠ ପ୍ରକମ୍ପନ ରୂପୀ ଚମକ ସାରା ବିଶ୍ୱରେ ବିଚ୍ଛୁରିତ କର। ପ୍ରକୃତ ହୀରା ହୋଇ ନିଜର ଶ୍ରେଷ୍ଠ ପ୍ରକମ୍ପନ ରୂପୀ ଚମକ ସାରା ବିଶ୍ୱରେ ବିଚ୍ଛୁରିତ କର। ଆଚ୍ଛା, ଓମ୍ ଶାନ୍ତି।